ଭାବଦର୍ଶ ବିଶେଷ ଭାବରେ ରିସର୍ଚ୍ଚ ଭାବରେ ସେ କାମ କରନ୍ତି। ତାଙ୍କୁ ଅନୁରୋଧ କରିବି ତାଙ୍କର ବକ୍ତବ୍ୟ ବର୍ତ୍ତମାନ ଆରମ୍ଭ କରିବେ ଇଷ୍ଟ ପ୍ରସଙ୍ଗରେ ତାଙ୍କର ଆଲୋଚନା। ପିତୋଷ ଭାଇ ଜୟ ଗୁରୁ ଭାଇ। ଜୟ ଜୟ ଗୁରୁ। ଆର୍ଯ୍ୟ କୃଷ୍ଟିର ପରମ ଉଦ୍ଧାତା ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର ପରମାରାଧ୍ୟ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଳଦା ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ସମସ୍ତଙ୍କ ଚରଣରେ ମୋର ପ୍ରଣାମ। ଆଜିର ସତ୍ସଙ୍ଗରେ ଉପସ୍ଥିତ ପୁରୋଧା ମହୋଦୟ ସତ୍ସଙ୍ଗରେ ଉପସ୍ଥିତ ପାଞ୍ଜାଧାରୀ ଠାକୁରଙ୍କର ପାଞ୍ଜାଧାରୀ କର୍ମୀ ମଣ୍ଡଳୀ ସ୍ନେହର ଭାଇ ଓ ମା ମାନେ ଛୋଟ ଛୋଟ ପିଲାମାନେ ସମସ୍ତଙ୍କୁ ମୋର ଜୟ ଗୁରୁ। ଶ୍ରଦ୍ଧେୟ କୁନା ଭାଇଙ୍କର ଯୋଉ ଆବେଗରେ ଯୋଉ ସତ୍ସଙ୍ଗଟି ଚାଲିଛି ମତେ ଦେଖି ବହୁତ ଖୁସି ଲାଗେ। ଆଉ ଭାଇଙ୍କ ସାଙ୍ଗରେ କିଛି ଅଳ୍ପ ଦିନରେ ମିଶିଛି କିନ୍ତୁ ମୋ ବଡ ଭାଇଙ୍କ ଠୁ ଶ୍ରଦ୍ଧେୟ ବଡ ଭାଇ ସବୁବେଳେ ଭାଇଙ୍କ କଥା କୁହନ୍ତି ଆଉ ବହୁତ ଭଲ ଲାଗେ କି କଣ୍ଟିନ୍ୟୁଅସଲି ଏତେ ଏଫର୍ଟରେ ସତ୍ସଙ୍ଗ ଚାଲିଛି ଆଉ ବହୁତ ଲୋକ ଯୋଡି ହଉଛନ୍ତି ନିଜକୁ ସାମିଲ କରିକି ଧନ୍ୟ ମନେ କରୁଛନ୍ତି। ତ ଭାଇ ଯେତିକି ମୋ ବିଷୟରେ କହିଲେ ହୁଏତ ଫ୍ୟାମିଲି ପାଇଁ ସବୁ ଠିକ କିନ୍ତୁ ମୁଁ ନିଜକୁ କେତେଟା ଯୋଗ୍ୟ ମନେ କରିଛି ବା କରିପାରିଛି ଠାକୁର ନେଇକି ସେଟା ମୁଁ ଡେଲି ଚେଷ୍ଟା କରୁଛି କରିବା ପାଇଁ। ସେଟା ସତ କଥା କି ଗୋଟେ ଆଇ ଏମ୍ ଭେରି ବ୍ଲେସ୍ଡ ଟୁ ଗେଟ୍ ଦିସ୍ କାଇଣ୍ଡ ଅଫ୍ ଫ୍ୟାମିଲି କି ଏଭଳିଆ ପରିବାର ମିଳିବାଟା ବି ବହୁତ ରେୟାରେଷ୍ଟ ରେୟାର ଯୋଉଠି କି ମୁଁ ସବୁବେଳେ ମୋ ୱାଇଫକୁ ବି କୁହେ କି ଜାଣତରେ ହଉ ବା ଅଜାଣତରେ ହଉ ଠାକୁର ମତେ ଯୋଉ କୌଣସି ସମ୍ପର୍କ ଦେଇଛନ୍ତି ସବୁଥିରେ ଭରପୁର କରିଦେଇଛନ୍ତି। ଯେଭଳି ସମ୍ମାନୀୟ ମୋର ପିତାମାତା ଥିଲେ ସେଭଳି ଅଜା କୁହନ୍ତୁ ଜେଜେ କୁହନ୍ତୁ ମାମୁଁ କୁହନ୍ତୁ ମୋ ଦାଦା ମାନେ କୁହନ୍ତୁ ସହଧର୍ମିଣୀ କୁହନ୍ତୁ ମୋ ନିଜ ବଡ ଭାଇ କୁହନ୍ତୁ ଭାଉଜ କୁହନ୍ତୁ ପୁତୁରା କୁହନ୍ତୁ ଯିଏ ବି ଯାହାକୁ ବି ପାଇଛି ଠାକୁରଙ୍କ ଦୟାରୁ ମତେ ସବୁ ଦିଗ ଦେଇ ଭରପୁର କରିଦେଇଛନ୍ତି। ତ ସମସ୍ତଙ୍କଠୁ କିଛି ନା କିଛି ଶିକ୍ଷଣୀୟ ଅଛି ସମସ୍ତେ ଠାକୁରଙ୍କୁ ନେଇକି ତାଙ୍କ ମାଫିକ ଚଳିବାରେ ବ୍ୟସ୍ତ। ତ ସେଇ ଜିନିଷଟା ମୁଁ ଚେଷ୍ଟା କରେ ଶିଖିବା ପାଇଁ ଆଉ ଘରରେ ମୁଁ ସାନ ପୁଅ ସେଥିପାଇଁ ସମସ୍ତଙ୍କୁ ଯେତେବେଳେ ବଡ ସମସ୍ତଙ୍କଠୁ ଶିଖିବାର ଟିକେ ଚାନ୍ସେସ ଟା ସାନ ମାନଙ୍କୁ ଟିକେ ଅଧିକା ଥାଏ ଯେହେତୁ ଟିକେ ରେସ୍ପନ୍ସିବିଲିଟି ବି କମ ସେଥିପାଇଁ ମୁଁ ଟିକେ ଫ୍ୟାମିଲି ଆଡୁ ବି ବହୁତ ରିଲାକ୍ସଡ। ଆଉ ଯେମିତି କହିଲେ ମୋ ଶ୍ରଦ୍ଧେୟ ବଡ ଭାଇ ସିଏ ମୋ ଲାଇଫରେ ଗୋଟେ ବହୁତ ବଡ ଫ୍ୟାକ୍ଟର ଯେ କି ସବୁ କ୍ଷେତ୍ରରେ ସେ ମତେ ଠାକୁରଙ୍କୁ ଧରେଇବାଠୁ ହଉ ହାରମୋନିୟମ ଶିଖେଇବାଠୁ ହଉ ଠାକୁର ବିଷୟରେ କହିବା ପାଇଁ ପ୍ରେରଣା ଦେବାଠୁ ଆଜି ପର୍ଯ୍ୟନ୍ତ ସେଇ ଜିନିଷଟା ସେ କରି ଆସିଛନ୍ତି। ୟା ଯୋଉ ବେସିକ ମୂଳରେ ଯୋଉଟା ଅଛି ମୁଁ ଯାହା ଫିଲ୍ କରେ ସେ ହଉଛନ୍ତି ଆମ ଠାକୁର। କାରଣ ଯଦି ଠାକୁର ହିଁ ରହିଗଲେ ସିମେଣ୍ଟିଂ ଫ୍ୟାକ୍ଟର ସେ ଯେକୌଣସି ରିଲେସନସିପ ହଉ ଆପଣଙ୍କୁ କେମିତି ନା କେମିତି ଯୋଡି ଦେବେ। ଯେମିତି ଗୋଟେ ଆମେ କାନ୍ଥ ବା ଘର ତିଆରି କରିବା ପାଇଁ ଇଟାକୁ ଇଟା ଯୋଡିବା ପାଇଁ ସିମେଣ୍ଟ ୟୁଜ କରୁ ସିମେଣ୍ଟଟା କଣ କରେ ଇଟା ଆଉ ଇଟାକୁ ଯୋଡି ଦିଏ। ସେମିତି ସେ ଠାକୁର ଆସିଛନ୍ତି ଯୋଉ ମାନେ ଏ ଯୁଗର ପୁରୁଷୋତ୍ତମ ଆମେ ଯୋଉ କହୁଛୁ ଏ କରେଣ୍ଟ ଇନକାର୍ନେସନ। କରେଣ୍ଟ ଇନକାର୍ନେସନ ମାନେ ମୁଁ ଯଦି ଆଜିକା ଯୁଗରେ ମୋବାଇଲ ୟୁଜ କରୁଛି ଯଦି ଟଚ ସ୍କ୍ରିନ ୟୁଜ କରୁଛି ଇଣ୍ଟରନେଟ ୟୁଜ କରୁଛି ୱାଇଫାଇ ୟୁଜ କରୁଛି ମତେ ଯଦି କିଏ ଆଣି ଲ୍ୟାଣ୍ଡ ଫୋନ ଦିଏ ମୁଁ ତାକୁ ଆଶ୍ଚର୍ଯ୍ୟ ସହ ଅନେଇବି ଏ ଭାଇ ମୁଁ ଆଜିକାଲି ଟଚ ସ୍କ୍ରିନ ୟୁଜ କରୁଛି ଲ୍ୟାପଟପ୍ ୟୁଜ କରୁଛି ତମେ କଣ ଇଏ ଲ୍ୟାଣ୍ଡ ଫୋନ ଆଣିକି ମତେ ଦଉଛ। ତ ସେ ସେମାନେ ସେଟାକୁ ହଜମ କରି ହୁଏ ନା। ଠିକ ସେଇଭଳି ଧର୍ମର ମଧ୍ୟ କିଛିଟା ପରିବର୍ତ୍ତନ ହୁଏ ଧର୍ମ ବି ଅପଗ୍ରେଡେଡ ହୁଏ ଧର୍ମ ବି ଆମକୁ ଇନଷ୍ଟଲ କରିବାକୁ ପଡେ ଯୋଉଟା କରେଣ୍ଟ ଭର୍ସନ ନେଇକି। ଯେମିତି ଦେଖିବେ ଗୋଟେ ଆପ୍ ଡାଉନଲୋଡ କରିଦେବେ ତାକୁ ଯଦି ଆପଣ ଅପଡେଟ୍ ନ କରିବେ ସେ କିଛି ଦିନ ପରେ ଚାଲିବନି। ଧର୍ମ କର୍ମ ବି ସେଇଭଳିଆ କାରଣ ଯୁଗ ମାଫିକ ଠାକୁର ଆସନ୍ତି ସମସ୍ତଙ୍କୁ କରେଣ୍ଟ ଯୁଗରେ ଦାଟ ବି ଜିଓଗ୍ରାଫିକାଲ ରିଜନ ନେଇକି ସୋସାଇଟିର ରିକ୍ୱାୟାରମେଣ୍ଟକୁ ନେଇକି ମଣିଷର ଚାହିଦା ପୂରଣ କରିବା ପାଇଁ ଯାହା ଯାହା ଆବଶ୍ୟକ ଟିକି ନିଖି ଭାବରେ ସେ ଆମକୁ ଶିଖେଇ ଦେଇକି ଯାଆନ୍ତି। ଜଷ୍ଟ ଟିକେ ଆଗରୁ ଆମର ଶ୍ରଦ୍ଧେୟ ମଲ୍ଲିକ ଭାଇ ବହୁତ ଛୋଟ ଛୋଟ ଜିନିଷ ଗୁଡା କଥା କହୁଥିଲେ କିନ୍ତୁ ବହୁତ ସାରମର୍ମ କଥା ଜଜନ ଜାଜନ ଇଷ୍ଟଭୂତି କଥା କହୁଥିଲେ ସୋସ୍ତେନି କଥା କହୁଥିଲେ ବୃତ୍ତି ପ୍ରବୃତ୍ତି କଥା କହୁଥିଲେ ତାଙ୍କ ନିଜର ଅନୁଭୂତି କଥା କହୁଥିଲେ କିନ୍ତୁ ଏଇସବୁ ଜିନିଷ ଜୀବନ ଆଦର୍ଶକୁ ଛାଡିଦେଲେ କିନ୍ତୁ ବୃଥା। ଆପଣ ଗୋଟେ ନର୍ମାଲ ଜିନିଷ ଭାବନ୍ତୁ ମୁଁ ଗୋଟେ ଫ୍ୟାମିଲିରେ ବଞ୍ଚିଛି ମୁଁ ଗୋଟେ ଛୁଆ ଥିଲି ଟିକେ ବଡ ହେଲି ପାଠ ପଢି ସ୍କୁଲ ଗଲି କଲେଜ ଗଲି ଚାକିରି କରୁଛି ବାହା ହେଲି ଛୁଆ ହବ ତାଙ୍କୁ ବଡ କରିବି ତାଙ୍କୁ ବାହା କରିଦେବି ମରିଗଲି ସୋ ଫାଇନାଲି କଣ ପାଇଲି ମୁଁ ଜୀବନରେ ଖାଲି ଗୋଟେ ପଇସା ଇନକମ କରିବାର ଗୋଟେ ନିଶା ଗୋଟେ ଭଲ ଗାଡି ଚଲେଇବି ଗୋଟେ ବଙ୍ଗଲୋ କିଣିଦେବି। ତ ଯାହା ବି ଚାହିଦା ମୋ ଲାଇଫରେ ଥାଏ ସେଟା ଲିମିଟେଡ। ଆଜି ଆଜି ମୁଁ ଚଲଉଛି ରୟାଲ ଏନଫିଲ୍ଡ କାଲିକୁ ମୋର ଇଚ୍ଛା ହବ ହାର୍ଲି ଡେଭିନସନ୍ ଚଲେଇବି BMW କିଣିବି ଅଡି କିଣିବି କିଣିଦେଲି ତାପରେ ହ୍ୱାଟ ନେକ୍ସଟ। ସୋ ଯୋଉ ଚାହିଦାଟା ଥାଏ କୋଉଠି ନା କୋଉଠି
ଯାଇକି ଆଇଦର ଫ୍ରଷ୍ଟ୍ରେଟେଡ୍ ରେ ସମାପ୍ତ ହେଇଯାଏ, ନହେଲେ ଆମର ଚାହିଦାର ଯୋଉ ଡିମାଣ୍ଡଟା ଆଉ ରୁହେନି। ଧର ଆପଣ ଗୋଟେ କଣ୍ଟିନ୍ୟୁସ୍ ଗୋଟେ ମିଠା କେତେ ସମୟ ଖାଇପାରିବେ, 5ଟା 10ଟା 20ଟା 25ଟା ଖାଇବେ, ତାପରେ ଆଉ ଖାଇପାରିବେନି। କିନ୍ତୁ ଏମିତି କେମିତି କୋଉ ଜିନିଷ ଅଛି ଯୋଉଟାକି ଆମେ ଡେଲି ଆସ୍ୱାଦନ କରୁ କିନ୍ତୁ ଆମକୁ ଡେଲି ଆହୁରି ଖାଇବାକୁ ଇଚ୍ଛା ହୁଏ? ଯଦି ଆପଣଙ୍କୁ ଏଇନା କ୍ୱେଶ୍ଚନ୍ ପଡ଼େ ଯେ ଆପଣ ଧଡ଼କି କହିବେ ଆଜ୍ଞା ହଁ ଇ ସତ୍ସଙ୍ଗ, ଏ ଯୋଉ ସତ୍ସଙ୍ଗ ସିନା କୋରୋନା ପାଇଁ ବନ୍ଦ ହେଇଛି, ଇ ସତ୍ସଙ୍ଗଟା ଚାଲିଛି, ଆଉ ଏଇଟା 3-4 ମାସ ଆଣି କଣ୍ଟିନ୍ୟୁଅସଲି ଚାଲିଛି। ତେଣୁ ଇଷ୍ଟ ଚିନ୍ତା, ଇଷ୍ଟ କର୍ମ, ଇଷ୍ଟ ନିଶାଟା ଏଇ ଭଳିଆ, ସେଟା ସବୁ ନିଶାକୁ ବାଦ ଦେଇଦିଏ। ଲୋକ ମଦ ପିଇକି କଣ ଗଡୁଛନ୍ତି, ଆମେ ତ ତାଙ୍କଠୁ ଆହୁରି ବଡ ମଦୁଆ। ସେମାନଙ୍କୁ ହେଲେ ଦିନେ 2 ଦିନ ରଖିଦେଲେ ରହିଯିବେ, ଯେକୌଣସି ଯେକୌଣସି ସତ୍ସଙ୍ଗୀ ଯୋଉ 10 ଦିନ ଯୋଉ ଲାଷ୍ଟ 4-5 ମାସ ହେଲାଣି ସତ୍ସଙ୍ଗ ଆଟେଣ୍ଡ କରୁଛନ୍ତି, ଖାଲି 2 ଦିନ ପାଇଁ ମୋବାଇଲ ଛଡେଇ ନିଅନ୍ତୁ ତ ପାଗଳଙ୍କ ପରିକା ହେଇଯିବେ। କାରଣ ଯିଏ ସତ୍ସଙ୍ଗର ଆସ୍ୱାଦନା ପାଇଛି, ସତ୍ସଙ୍ଗରେ ଯିଏ ମଜା ପାଇଛି, ସେ କେବେ ଛାଡିକି ରହିପାରେ ନା। ଯିଏ ଥରେ ଯାଇକି ଦେଓଘର ଯାଇଛି, ସେଇ ପୂଜନୀୟ ବାବା ଦାଦାଙ୍କୁ ଦର୍ଶନ କରିଛି, ପୂଜିବା ଦାଦାଙ୍କୁ ଦର୍ଶନ କରିଛି, ତାକୁ ଆପଣ ଯେତେ ବାନ୍ଧି ମାଡି ରଖିଦିଅନ୍ତୁ, ସେ ନେକ୍ସଟ ବର୍ଷ ଯେମିତି ହେଲେ ଦେଓଘର ଯିବ। ନେକ୍ସଟ ବର୍ଷ କଣ, ବର୍ଷକୁ 2-3 ଥର ପଳେଇବ। ଆମେ ଫିଜିକାଲି ଦେଖୁଛୁ କଣ ପାଇଁ ଯାଉଛୁ, କାରଣ ସେଇ ଯୋଉ ମୃତ ଭଲ ପାଇବାର ଯୋଉ ମୃତ ପ୍ରତୀକ ହିସାବରେ ସେମାନେ ସେଠି ବସିଛନ୍ତି। ମଣିଷକୁ ଯାହା ଯାହା ଦରକାର, ଯୋଉ ଖୋରାକ ଟିକକ ଦରକାର, ସେ ଖୋରାକ ଟିକକ ସେ ଯୋଗଉଛନ୍ତି। ସେ ଗଲେ ସେଠି କିଛି ଆପଣଙ୍କୁ ଗାଡି ଦେଇଦେବେନି କି ଘୋଡ଼ା ଦେଇଦେବେନି କି ଆଶୀର୍ବାଦ ଦେଇଦେବେନି କି ତୁ ଯାଇକି ବିର୍ଲା ଅମ୍ବାନୀ ଟାଟା ହେଇଯିବୁ। ସେ କିନ୍ତୁ ଯୋଉ ପନ୍ଥାଟା ଦେବେ, ତା ପାଇଁ ସେଇଟା ସେଇ ଖୋରାକଟା ନିହାତି ଜରୁରୀ, ଆଉ ସେଇଟା ମାନି ନବାଟା ହିଁ ଆମ ପାଖରେ ଶ୍ରେୟ। ସେଥିପାଇଁ ଆଚାର୍ଯ୍ୟଙ୍କୁ ଧରିଲେ କଣ ହୁଏ, ଜୀବନ୍ତ ଆଦର୍ଶକୁ ଧରିଲେ କଣ ହୁଏ, ଏ ଯୋଉ ଯଜନ ଯାଜନ ଇଷ୍ଟବତୀ, ଆମେ ସବୁବେଳେ ଭାବୁ ଏଇ ଯଜନ, ମୁଁ ସାନ ବେଳୁ ଶୁଣି ଶୁଣି ଆସିଛି ୱାର୍ଡଟା, ମାନେ ଯଜନ ଯାଜନ ଇଷ୍ଟବତୀଟା ମାନେ ଗୋଟେ ଆମର ଡେଲି ଲାଇଫରେ ବୋଧେ ମୁଁ 5-6 ଥର ଶୁଣେ। ତ ଏଇ ଯୋଉ ୟାର ଏକ୍ଜାକ୍ଟ ମାନେଟା ଯେତେବେଳେ ବୁଝିବାକୁ ଚେଷ୍ଟା କଲି, ଏ କିଛି ଦିନ ତଳେ ମୋ ମାମୁଙ୍କ ସାଙ୍ଗରେ କଥା ହଉଥିଲି, ମୋ ଶ୍ରଦ୍ଧା ସାନୁ ମାମୁଙ୍କ ସାଙ୍ଗରେ, ସେ ଗୋଟେ ଭଲ କଥାଟେ କହିଲେ। କହିଲେ ଏମିତି ଦେଓଘରେ ଆମେ 2 ଜଣ ସାଙ୍ଗ ବସିକି ଚା ପିଉଛୁ, ମୋର ଗୋଟେ ସାଙ୍ଗଟେ ହଠାତ ମତେ ପଚାରିଲା, ଆରେ ତୁ ଏତେ ଯଜନ ଯାଜନ ଇଷ୍ଟଭୂତି କଥା କହୁଛୁ, ଯଜନ ଯାଜନ ମାନେଟା କଣ? ମାମୁଁ କହିଲେ ହଠାତ ମୋ ମାଇଣ୍ଡ ଗୋଟେ କଣ ଆସିଲା, କହିଲେ ଆମେ ଯଜନ ଆଉ ଯାଜନକୁ ଯଦି ଲେଖିବା କାଗଜରେ କେମିତି ଲେଖିବା? ସେ କହିଲେ ଯଜନ ଲେଖିବ ଆଉ ଯାଜନ ଲେଖିବ। କହିଲେ ତା ଭିତରେ ଡିଫରେନ୍ସ କଣ ଆସିବ ନା, ଯଜନରେ ଆକାର ଲାଗିବନି କିନ୍ତୁ ଯାଜନରେ ଆକାର ଲାଗିବ। ମୋ ମାମୁଁ କହିଲେ ଯଜନ ମାନେ କହିବା ବା କରିବା, ଯାହା ଆମେ କହୁଛୁ ଯାହା ଆମେ ଭାବୁଛୁ ସେଟାକୁ ଯଦି ଆମେ ଆକାର ଦେଇଦେବା ସେଟା ହବ ଯାଜନ। ମାନେ ଯୋଉଟା ଆମେ ଡେଲି କରୁଛୁ, ଯୋଉଟା ଆମେ ଡେଲି ରିପିଟ୍ କରୁଛୁ, ଯୋଉଟା ଆମ ଡେଲି ଲାଇଫରେ ଅଛି, ତାକୁ ଯଦି ଆମେ ଆକାର ଦେଇଦେବା, ଯଦି ମୁଁ ମିଛ କହୁଛି, ମିଛ କାହାକୁ ଯଦି ଗୋଟେ ଆକାର ଦେଇଦେଲି ସେଟା ହେଇଗଲା ମୋ ଯାଜନ। ଯଦି ମୁଁ କାହାକୁ ଘୃଣା କରୁଛି, ଘୃଣାକୁ ଯଦି ଆକାର ଦେଇଦେଲି ମୋ ଚରିତ୍ରରେ ସେଇଟା ହେଇଗଲା ମୋ ଯାଜନ। ଯଦି ଇଷ୍ଟଙ୍କର ଭରଣ ପୋଷଣ କରୁଛି, ଇଷ୍ଟଙ୍କ ଗୁଣ କୀର୍ତ୍ତନ କରୁଛି, ତାକୁ ବି ଯଦି ମୁଁ ଗୋଟେ ଆକାର ଦେଇଦେଲି ସେଟା ହିଁ ହେଲା ମୋ ଯାଜନ। ଠାକୁର କହୁଛନ୍ତି 2 ପ୍ରକାର ଯାଜନ ଅଛି, ଗୋଟେ ହଉଛି ଭଲ, ଗୋଟେ ହଉଛି ଖରାପ। ତ ମୁଁ ଡିସାଇଡ୍ କରିବି ମୁଁ କୋଉ ଯାଜନରେ ଜଜି ହେବି, କୋଉ ଯାଜନଟା କରିଲେ ମୋର ଦେହ ପ୍ରତି ଭଲ, ମୋ ସ୍ୱାସ୍ଥ୍ୟ ପ୍ରତି ଭଲ, ମୋ ଶରୀର ପ୍ରତି ଭଲ, ମୋର ସମାଜ ପ୍ରତି ଭଲ। ଠାକୁର କହୁଛନ୍ତି ଯଦି ତମେ ସୁଜାଜି ନ ହୁଅ, ନିଜେ ତ ମରିବ, ସୋସାଇଟିଟାକୁ ନେଇକି ମାରିବ। ନିଜେ ମରିଯାଉ ଠିକ ଅଛି, କିନ୍ତୁ ତମେ, ଠାକୁର କହୁଛନ୍ତି କେବେ ଲୋକ ନିଜେ ମରେନି, ଯଦି ମରୁଛି 10-12ଟା ଲୋକଙ୍କୁ ସାଙ୍ଗରେ ନେଇକି ମରୁଛି। କାରଣ ୱି ଆର୍ ଲିଭିଂ ଇନ୍ ଏ ସୋସାଇଟି, ଆପଣ ଖାଆନ୍ତୁ, ପିଅନ୍ତୁ, ଦୋକାନ ଯାଆନ୍ତୁ, ସେଲୁନ ଯାଆନ୍ତୁ, ଅଫିସ ଯାଆନ୍ତୁ, ସ୍କୁଲ ଯାଆନ୍ତୁ, ଯୁଆଡେ ଯାଆନ୍ତୁ, ଆପଣ ଲୋକଙ୍କ ଦ୍ୱାରା ଘେରି ହେଇକି ରହିବେ, ଆପଣ କହିପାରିବେନି ମୁଁ ଲାଇଫ ଲଙ୍ଗ ଏକଲା ରହିଯିବି। ସେଥିପାଇଁ ଠାକୁର ଆସିଲେ ଏ ଯୋଉ ସୋସ୍ଥିନି କଥା ଦାଦା କହୁଥିଲେ, ଏଇଟା ବହୁତ ଭାଇଟାଲ ଜିନିଷ, ଦୀକ୍ଷା ଇଷ୍ଟପତି ଯଜନ ଯାଜନ ଏଇଟା କିଛି ଗୋଟେ ଛୋଟ ଛୋଟ ଜିନିଷ ନୁହଁ। ଆଉ ସେଥିପାଇଁ ଠାକୁର ସିରିଏଲି ଦେଇଛନ୍ତି, ପ୍ରଥମେ ଯଜନ ମୁଁ କରିବି, ଯାହା ବି କରେ ମୁଁ ଫାଷ୍ଟ ନିଜେ କରିବି, ତାପରେ ଆସିଲା ଯାଜନ। ଯଦି ଯଜନ କରୁଛି ମୁଁ ଅଟୋମେଟିକାଲି ସେଟା ମୋ ମୁହଁରୁ ବାହାରିବ ହିଁ ବାହାରିବ। ମୁଁ ଧର ଗୋଟେ କୃଷକ, ମୁଁ ସେଇଟାକୁ ହଳ କରୁଛି, ଯଦି ମୋ ଗୋଟେ ସାଙ୍ଗଟେ ଆସିଲା ମୁଁ ସେ ହଳ ବିଷୟରେ ହିଁ ଗପିବି, ଆରେ ଜାଣିଛୁ ଆଜି ମୁଁ ଏହା ଚାଷ କରିଥିଲି, ଆଜି ଆସିଲା। ମୁଁ ଯଦି ଗୋଟେ ଆଡଭୋକେଟ, ମୁଁ କେସ୍ ଲଢୁଛି, ମତେ କିଏ ଗୋଟେ ସାଙ୍ଗ ଦେଖା ହେଲା ମାନେ ମୁଁ ତାହାରି ବିଷୟରେ ହିଁ ଗପିବି। ଆପଣ ଲକ୍ଷ୍ୟ କରିବେ, ଯାହାର ଯୋଉଟା ଅକୁପେସନ ସେ ତାକୁ ନେଇକି ଗପିବାରେ ବ୍ୟସ୍ତ, କାରଣ ସେ ସେଟାକୁ ଯଜନ କରୁଛି ଆଉ ସେଟାର ଯାଜନରେ ହିଁ ବାହାରିବ। ଏଇ ଯୋଉ ଯଜନଟା ଆସିଲା, ଯାଜନ ଆସିଲା, ତାପରେ ମୁଁ କ୍ୟାପେବୁଲ ହେବି ଇଷ୍ଟଭୂତି କରିବା ପାଇଁ, ମୁଁ ଠାକୁରଙ୍କର ନିଜ କ୍ୟାରେକ୍ଟରରେ ଉତାରିବି, ଠାକୁରଙ୍କ କଥା ସମସ୍ତଙ୍କୁ କହିବି। ଆଉ ତା ଇଷ୍ଟଭୂତି କଣଟା କରିବି ନା, ଇଷ୍ଟଙ୍କର ଭରଣ ପୋଷଣ କରିବି। କାହା ପାଇଁ? ସେଟା ପିଓରଲି ନିଜ ପାଇଁ। ଇଷ୍ଟଭୂତି ଭିତରେ ଦେଇକି 8ଟା ଫ୍ୟାକ୍ଟର ସମାହିତ ହୁଏ। ଠାକୁର କହୁଛନ୍ତି ଫାର୍ଷ୍ଟ ଜିନିଷ ହଉଛି ରେଡି ୱିଟନେସ୍ ଗ୍ରୋ କରିବ, ଆମେ ଠିକ ସକାଳୁ ଉଠିକି ଠାକୁରଙ୍କ ପାଖରେ ଇଷ୍ଟାର୍ଘ୍ୟ ଇଷ୍ଟାର୍ଘ୍ୟ ପ୍ରଦାନ କଲେ, ଇଷ୍ଟଭୂତି ଠାକୁରଙ୍କ ପାଖରେ ଅର୍ପଣ କଲେ, ତାପରେ ଯେ ଯାହା କାମରେ ଯିଏ ବାହାରି ଗଲେ। କିନ୍ତୁ ଠିକ ଯୋଉ 30 ଦିନ ହେଲା ଆମେ ଯାଇକି ଠାକୁରଙ୍କ ପାଖରେ ସେ ଅର୍ଘ୍ୟଟି ଦେଲେ, କାହିଁକି 30 ଦିନ, 29 ନୁହଁ କି 31 କାହିଁକି ନୁହଁ?
এই যে করিবা ভিতরে দেখি যে সিস্টমেটিক ব্রেনটা আছে না সেটা অ্যারেঞ্জড হয়ে যায়। ঠাকুরঙ্কর কোনসি নীতি নিয়ম বিজ্ঞান বাহারে নুহ, সব বিজ্ঞান সমন্বিত। ঠাকুর যেতে যেতে জিনিস ছোট ছোট প্রিন্সিপল দিয়েছেন, সন্ধ্যা ও প্রার্থনা ঠাকুর কইছেন, আমি ভাবু সন্ধ্যা প্রার্থনাটা সমান না, ঠাকুর কহিলে অলগা অলগা। সন্ধ্যা মানে হচ্ছে সন্ধি সময়ের যে প্রার্থনাটা করা যায় তাকে কুহা যায় সন্ধ্যা প্রার্থনা। সন্ধি মানে পুনি কেতে প্রকার অছি ঠাকুর কইছেন, বেসিক্যালি সন্ধি তিন প্রকার, যেতবেলে সকাল আউ রাতির মিলন হুয়ে তাকে কুহা যায় সন্ধি, কেতবেলে হুয়ে ভোর গোটে হুয়ে গোটে সন্ধ্যা বেলে হুয়ে, কিন্তু ঠাকুর কইছেন দিনম 12টা বেলে বি গোটে হুয়ে। তো এই সময় ঠাকুর সেটা কইছেন ত্রিসন্ধ্যা দান করিয়া পাই, এই যে সন্ধি ভিতর ঠাকুর কইছেন সবুজ শ্রেষ্ঠ হচ্ছে ব্রহ্ম মুহূর্ত, যেটা সকাল বডি ভোর, কারণ ঠাকুর সেটাকে পার্টিকুলারলি ইন্ডিকেট করি কইছেন সেটা হচ্ছে গোটে বিরহ বেলা। বিরহ বেলা মানে মু ছাড়িকি মু সোসাইটি কু যাউছি, কাম করিয়া গলি, স্কুল গলি, ব্যবসায় কু গলি, মু সে সময় ঘর বাহারুছি, ডিটাচ হচ্ছি, সেইটা তাকে বিরহ বেলা কুয়াযায়। তো যেতবে মু বিরহ বেলা ঘর ছাড়িকি যাউছি কোনটা নেইকি যাবি সাঙ্গে, ভাল চিন্তা, ভাল মেন্টালিটি, কি গোটে ভাল ভাবধারা, সেটা কেমতি আসব, এই যজন যাজন স্থিতি ভিতর দিকে আসব। সকাল উঠিলি মাইন্ডটা ফ্রেশ আছে, ঠাকুর পাখে বসিলি, ফার্স্ট সত্যানুজ্ঞা কহিলি, মু অক্রোধী, মু অমানী, মু নিরলস, কই চালি কই চালি, প্রতিদিন সকাল, এটা ওনলি গোটে দিন পাই ভ্যালিড, নেক্সট ডে পুনি আতর মতে কহিয়াকু পড়িব। যেতবেলে মু সত্যানুজ্ঞা পাঠ করিদেলি মাইন্ডটা পুরা ফ্রেশ থিব, মাইন্ডকে আমি কোন করু, এটা হচ্ছে মো বড় ভাই বড়িয়া কন্দ, এটা হচ্ছে পাওয়ার অফ স্পোকেন ওয়ার্ডস, আমি যে সত্যানুজ্ঞাটা কু বা অটো সজেসন কু, দিস ইজ দ পাওয়ার অফ স্পোকেন ওয়ার্ডস। আপনার বারম্বার কুহন্তু গোটে জিনিস দেখবে, তারপর দিন আপনার সেটা আরামসে করে খালি কহি চালুন। সেইপাই ঠাকুর কুমার রিপিটেড হু মানে জোর পাটে হু আমি সত্যানুজ্ঞা পাঠ করিয়া পড়ব, ধীরে ধীরে মানুষের চরিত্র ভিতরে সেটা আসছে। যেমনি আপনার নেপোলিয়ন বোনাপার্টে কই দিও, তাঁর গোটে বিরাট বড় সৈনিক সেনা লা, তাঁর কিছু যুদ্ধ কৌশল আসেনি, খালি মানে দুর্বল লোক গুড়া লে, তাঁর ঠিয়া করি সে ডেলি কম কহতি, তুমি ডেলি ঠিয়া হব লাইনে কহব আই এম দ হিরো, আই এম দ ব্রাভো, আই এম দ হিরো, আই এম দ ব্রাভো, এটা কহি চাল বারম্বার কহি চাল, কহু কহু দেখা গেল যা ভিতরে বড় টিকিয়ে নথিলা সিয়ে খন্ডা উঠিকি যুদ্ধ করিয়া লাগিলা, কারণ সেমানে কহু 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 ইটারনালি যে পাওয়ার অফ স্পোকেন ওয়ার্ড তার কনসিয়স সবকনসিয়স মাইন্ডে তাঁকু কনসিয়স করেদেলা, না তুমি দুর্বল নুহ, তুমি সমস্ত যুদ্ধের হরাই পারিব। তো এই যে কহিবা দ্বারা ভিতরে কোণ হল, মু সকাল উঠিলি মো মাইন্ডটা পুরো ফ্রেশ অছি, মু নিজকে কমান্ড কলি আর ঠাকুর সামনে প্রমিস করলি মু এই জিনিস করিবি, পুনি আসলা কোণ, তারপরে ইষ্টভূতি কলি, ইষ্টার্ঘ্য প্রদান কলি, সেটা পুনি কেমিতি নিজর স্ব অর্জিত, না কাহাটু চোরি করিকি, না করপশন করিকি, না কাহাকু মারিকি, না কাহাকু ধপেইকি, নিজর স্ব অর্জিত, নিজ ঝাল বুহা ধন, সেইটা মু ঠাকুরঙ্ক অর্পণ কলি। ঠাকুর কহুচন্তি গোটে সমাজ যদি বেকারি সমস্যা কাটিবার অছি ইষ্টভূতি প্রচলন করিদিও, যদি বেকারি সমস্যা কাটিবার অছি ইষ্টভূতি প্রচলন করিদিও, কেতে বড় জিনিস। আমি যে বেকারি সমস্যা পাই ঘুরি বুলছু, কলেজ ইউনিভার্সিটি ঘর দ্বার এস্টাবলিশ করিকি গভর্নমেন্ট কোন কোন স্কিম ইউজ করছি, কিন্তু তথাপি আজকাল আজকাল দুনিয়া সব বেকার, কোন পাই না মোর ইষ্টঙ্গ পাই করিবাটা নাহি, মু যদি ইষ্টঙ্গ পাই করিবাটা শিখি যিবি, সেতবেলে যে সাধারণ চলিত যে আমি যে সাধারণ শিক্ষা শিখুছু তাঠু বিয়ন্ড যাকি মু কিছুটা করি শিখিবি। ঠাকুর কইছেন 12 বর্ষ বয়সরে পিলাটাকে এমিতি রেডি করে দিও সে যেমিতি নিজে ইনকম করিকি খাইপারে, কারণ আমি জানিনু মিতা পাতা পিতামাতা হিসাবে আমি তাঙ্ক সাথে কেতদিন রহবু, পিতামাতা হিসাবে আমি কেতদিন তা পাখে রইপারু, যদি মোর শীঘ্র বিয়োগ হয়ে যায় তাপরে মো ছুয়া পিলাঙ্কু ধ্যান কি রক্ষিব, সেইপাই এমিতি কৌশল শিখাও, এমিতি তাঙ্কু শিক্ষা দিও, বিদ্যা দিও, যেমিতি সে বৈষয়িক শিক্ষা মাধ্যমে নিজকে ভরণ পোষণ করে পারিবে। সেটা কেমতি হব না, ঠাকুর কহুছেন গোটে জায়গায় ছোট পিলাকে নিয়ে যাও, গোটে বাড়ি বগিচা নিয়ে যাও, তাকে গোটে বগিচা দেখাই দিও, তাকে দেখাও এমতি আলু চাষ হুয়ে, এমতি শাগ চাষ হুয়ে, এমতি টমাটো চাষ হুয়ে, গোটে কল কারখানা নিয়ে যাও, তাকে দেখাও এই জিনিস এমতি তৈরি হুয়ে, তার মাইন্ডটাকে ইনোভেটিভ করা, ঠাকুর কহুছেন, হলে সে কেবে বি জীবনে বেকার হবনি, কিন্তু মূল হচ্ছেন ইষ্ট, তু আলু চাষ কর, শাগ বিজনেস কর, বা কারখানা যা চাকরি কর, হোয়াট এভার মেবি, প্রথমর যেটা কন্ট্রিবিউশন সেটা কিন্তু ঠাকুরঙ্কু দেবু, সেটা কিন্তু ইষ্টঙ্কু দেবু। তো ইষ্টঙ্ক পাই যে ভাল পাইবাটা মো রোজগারু প্রথম অর্ঘ্যটা মু ঠাকুরঙ্কু দেবি, সে ভাল পাইবা দাউরে সে যাহা বি করু না কাইকি করপশন করিবনি, চোরি করিবনি, কাহাকু ধক্কা দেবনি কি কাহাকু ঠকিবনি, এই যে ভাল পাইবাটা দব কি, এইটা দেবে ইষ্ট, এইটা দেবে আচার্য, এটা দেবে আদর্শ পুরুষ। তো সেইপাই আমি লিভিং আইডিয়াল তাঙ্ক সাথে সবুজ যুক্ত রক্ষার আছে নিজকে, এই ছোট ছোট জিনিস ভিতরে দেখি ঠাকুর আমার ক্যারেক্টর কু সজাড়িবাকে আসছেন। মু নর্মালি আমি কম করু দীক্ষা নেলে কোণ হুয়ে, মানুষ যেত পচারে সমস্ত কহতি দক্ষ হুয়ে,
କେମିତି ଦକ୍ଷ ହବ? ଆପଣ ଦେଖିଥିବେ ଯେତେବେଳେ ସର୍କସ ଯାଆନ୍ତି, ଗୋଟେ ଗୋଟେ ଲୋକ ଦି ହାତରେ ତିନି ଚାରିଟା ବଲ୍ ଏମିତି ଏମିତି ଖେଳନ୍ତି, ସେ ତିନିଟା ଚାରିଟା ଛଅଟା ଆଠଟା ଦଶଟା ଏକଦମ, ସେ ଗୋଟେ ଦିଟା ହାତ ତାଙ୍କ ମାତ୍ର, କିନ୍ତୁ ସେ ଦଶ ବାରଟା ବଲ୍କୁ କଣ୍ଟ୍ରୋଲ କରୁଛି। ଆମକୁ ଦେଖି ଆଶ୍ଚର୍ଯ୍ୟ ଲାଗେ କେମିତି ସେ ଦଶଟା ବଲ୍ ଏକା ସାଙ୍ଗେ ହ୍ୟାଣ୍ଡେଲ କରୁଛି, କିନ୍ତୁ ସେ ଯୋଉ ଲୋକଟା ନିଜେ ହ୍ୟାଣ୍ଡେଲ କରୁଛି ତାକୁ ବହୁତ ଇଜି ଲାଗୁଥିବ, ସେ ବହୁତ ଇଜିଲି ସ୍ମୁଥଲି ହ୍ୟାଣ୍ଡେଲ କରୁଥିବ। ସେଇଟା ଠାକୁର କହୁଛନ୍ତି ଆମକୁ ମଲ୍ଟି ଟ୍ୟାଲେଣ୍ଟେଡ ହବାକୁ ପଡିବ, ମାନେ ଦୂରରୁ ଦେଖିକି ଲୋକଟା ଯେମିତି ଅନୁଭବ କରେ, ଦେଖ ସତ୍ସଙ୍ଗୀ ହେଇଛି ସିନା ତା ସୋସାଇଟି ପ୍ରତି ଧ୍ୟାନ ଅଛି, ସତ୍ସଙ୍ଗୀ ହେଇଛି ସିନା ତା ମା ବାପାଙ୍କୁ ଭଲ ପାଉଛି, ତା ସ୍ତ୍ରୀକୁ ସମ୍ମାନ ଦଉଛି, ଶ୍ରଦ୍ଧା କରୁଛି, ତା ପିଲାମାନଙ୍କୁ ମାନେ ଭଲ ଶିକ୍ଷା ଦେଇଛି, ଭଲ ଜ୍ଞାନ ଦେଇଛି, ତା ବଡ ଭାଇକୁ ସମ୍ମାନ ଦଉଛି, ସାନ ଭାଇକୁ ଭଲ ପାଉଛି, ଭଉଣୀକୁ ଭଲ ପାଉଛି, ସାଙ୍ଗମାନଙ୍କୁ ଶ୍ରଦ୍ଧା କରୁଛି, ସାଙ୍ଗମାନଙ୍କ ପ୍ରତି ଲୟାଲ ଅଛି, ସୋସାଇଟି ପାଇଁ କାମ କରୁଛି। ଏଇଭଳିଆ ମଲ୍ଟି ଟାସ୍କିଂ ଆମକୁ ହବାକୁ ପଡିବ, ଖାଲି ସତ୍ସଙ୍ଗ ହେଇକି ସତ୍ସଙ୍ଗ ଯିବାଟାର କିଛି ମାନେ ନୁହେଁ, ମତେ ସତ୍ସଙ୍ଗୀ ହେଇଛି ମାନେ ମତେ ସୋସାଇଟି ପାଇଁ କରିବାର ଅଛି, ସମସ୍ତଙ୍କ ପାଇଁ ଠିଆ ହବାର ଅଛି। ସେଇଠି ସେମାନେ ଲୋକ ଦୂରରୁ ଦେଖି ଆଶ୍ଚର୍ଯ୍ୟ ହେଇଯିବେ, ଆରେ ଗୋଟେ ଲୋକ ତା ଜୀବନ ନିର୍ବାହ କରିବା ପାଇଁ ଆମେ ତ 24 ଘଣ୍ଟାରୁ 18 ଘଣ୍ଟା ଆମର ଖାଲି ଚାକିରିରେ ପଳଉଛି, ଲୋକ କେମିତି ଏତେ ଟାସ୍କ କରିପାରୁଛି? ସତ୍ସଙ୍ଗ ବି ଯାଉଛି, ସୋସାଇଟିରେ ଅଛି, ଲୋକଙ୍କୁ ସାହାଯ୍ୟ କରୁଛି, ବାପା ମାଙ୍କୁ ଦେଖାରେଖା କରୁଛି, ମଲ୍ଟି ମଲ୍ଟିପୁଲ ମଲ୍ଟିପୁଲ ଜିନିଷ। ଯେତେବେଳେ ସେ ଦଶଟା ଯୋଉ କହିଲି, ଯେତେବେଳେ ପ୍ରଥମ କହିଲି କି ଦିଟା ହାତରେ ସେ ଦଶଟା ବଲ୍ରେ ଖେଳି ପାରୁଛି, ସେ କୋଉଦିନ କୋଉଦିନ ସେ ଦିଟା ବଲ୍ରୁ ହିଁ ଷ୍ଟାର୍ଟ କରିଥିବ, 2ରୁ 3, 3ରୁ 4 ଏମିତି କରିକି ସେ 10ଟା ବଲ୍ ନେଇଥିବ। ସେଟା କଣ? କଣ୍ଟିନ୍ୟୁଅସ୍ ପ୍ରାକ୍ଟିସ। କୋଉ ଜିନିଷ ଆଜିକାଲି ପୃଥିବୀରେ ଆପଣ ଯେକୌଣସି ଜିନିଷ ନେଇ ନିଅନ୍ତୁ, ଯେତେ ଟେକ୍ନୋଲୋଜି ଥାଉ ନା କାହିଁକି, କଣ୍ଟିନ୍ୟୁଟି ଦରକାର, ଗୋଟେ ଜିନିଷର ଚରମକୁ ପହଞ୍ଚିବା ପାଇଁ କଣ୍ଟିନ୍ୟୁଟି ଦରକାର। ଆଜି ସିନା ମୋର ଭାଗ୍ୟ ଥିଲା ଏଭଳିଆ ଫ୍ୟାମିଲିରେ ଜନ୍ମ ହେଲି, ହୁଏତ ଯଦି ମୁଁ ଦୀକ୍ଷା ନ ନେଇଥିବା ଫ୍ୟାମିଲିରେ ଜନ୍ମ ହେଇଥାନ୍ତି, ମତେ ବି ସେମିତି କଠିନ ପରିଶ୍ରମ କରିବାକୁ ପଡ଼ିଥାନ୍ତା। ଜନ୍ମରୁ ଦେଖିଲି ହଁ ଘରେ ଇଷ୍ଟପତି ହଉଛି, ଜନ୍ମରୁ ଦେଖିଲି ପ୍ରାର୍ଥନା ହଉଛି, କିନ୍ତୁ ଏଇ ଜିନିଷଟି ମୁଁ କଣ୍ଟିନ୍ୟୁ ନ କରେ ମୋର ଫ୍ୟୁଚର ଜେନେରେସନ କରିବେ କି ନା ତାହା ସନ୍ଦେହ। ସେଥିପାଇଁ ଠାକୁର ଗୋଟେ ଜାଗାରେ କହୁଛନ୍ତି ଚଲା ସେଥିରେ କୃତକାର୍ଯ୍ୟତାରେ କ୍ରମାଗତି, ତମେ ଜାଣ ବା ନ ଜାଣ, ପାର ବା ନ ପାର, ଏଇ ଯୋଉ କରିବାର ଆକୃତିଟା ତମକୁ ଯେତେବେଳେ ଆସିଯିବ ନା, ଏଇଟା ହିଁ ତମକୁ ସିଦ୍ଧି ଆଡକୁ ନେଇଯିବ। ମତେ ନ ଆସୁ, ମୁଁ ଆସ୍ତେ ଆସ୍ତେ କରିବି, ପ୍ରଥମ ଦିନ ତ କି ସାଇକେଲ ଶିଖି ଯାଇନି, ପ୍ରଥମ ଦିନ ତ କି ଗାଡି ଚଲା ଶିଖି ଯାଆନ୍ତିନି, ଧୀରେ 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 ଶିଖିବାକୁ ପଡେ। ସେଥିପାଇଁ କଣ୍ଟିନ୍ୟୁଟି ମୁଁ ଅଳ୍ପ ବହୁତ କରେ। ପୂଜନୀୟ ସିପାହୀ ଦା ଆସିଥିଲେ ଜାନୁଆରୀ ମାସରେ ଲକଡାଉନ ହେବା ଆଗରୁ, ଯେତେବେଳେ ସେ ଭ୍ରମଣରେ ଆସିଥିଲେ, ବଢିଆ କଥା କହୁଥିଲେ। ମାନେ ଆମକୁ ବି ଗୋଟେ ଗୋଟେ ଜିନିଷ ଆମକୁ ଲଜ୍ଜା ବି ଲାଗିବା କଥା, ଠାକୁର କହିଛନ୍ତି 45 ମିନିଟ ମେଡିଟେସନ କଥା, ସିପାହୀ ଦା କହିଲେ ଯଦି 45 ମିନିଟ ପାରୁନୁ ଏଟଲିଷ୍ଟ 5 ମିନିଟ ଟିକେ ବସ। ମାନେ ଆମେ କେତେ ହୀନ ସ୍ତରକୁ ପଳେଇଲେଣି ଭାବନ୍ତୁ, ଗୋଟେ 5 ମିନିଟ ବି ମୁଁ ଠାକୁରଙ୍କ ପାଇଁ ଦେଇପାରୁନି, 5 ମିନିଟ ଠାକୁରଙ୍କ ପାଇଁ କଣ? ଠାକୁରଙ୍କ ପାଇଁ ମାନେ ନିଜ ପାଇଁ, ଇଷ୍ଟଙ୍କ ପାଇଁ ମାନେ ମଙ୍ଗଳ ପାଇଁ, ଆଉ ସେ ମଙ୍ଗଳଟା କାହାର? ମୁଁ ମେଡିଟେସନ କଲେ ଠାକୁର ଏଷ୍ଟାବ୍ଲିଶ ହେଇଯିବେନି ନା, ଠାକୁର ତ ଏଷ୍ଟାବ୍ଲିଶ ଅଲରେଡି ପ୍ରତିଷ୍ଠିତ, ତାଙ୍କୁ ମୁଁ ଆଉ କଣ ପ୍ରତିଷ୍ଠା କରିବି? ମେଡିଟେସନଟା କଲେ ଏଟଲିଷ୍ଟ ମୋର ମଙ୍ଗଳ ହବ, ମୋ ମୁଣ୍ଡ ଠିକ ସେ କାମ କରିବ, ମୋ ସୋସାଇଟିରେ ମୁଣ୍ଡ ଉଠେଇକି ଚାଲିପାରିବି। ସେଇ ଦାଉରେ ଠାକୁର ଫ୍ୟାମିଲି ହୁଅନ୍ତୁ, ଆଚାର୍ଯ୍ୟ ଦେବ ହୁଅନ୍ତୁ, ପୂଜନୀୟ ବାବାଦା ହୁଅନ୍ତୁ, ସିପାହୀଦା ହୁଅନ୍ତୁ, ପୂଜନୀୟ ବିଙ୍କିଦା ହୁଅନ୍ତୁ, ଯୋଉ ବିକଳ ହେଇକି ଯୋଉ ସମାଜରେ ଯୋଉ ପ୍ରତିଷ୍ଠାଟା କରୁଛନ୍ତି ଠାକୁରଙ୍କର, କାହା ପାଇଁ? ସବୁ ଆମ ପାଇଁ, ଆମରି ପ୍ରଚେଷ୍ଟା ପାଇଁ। ସେ ବୁଲି ବୁଲି ଆସିକି କହୁଥିଲେ ଥାଲକୁଡି ସକାଳୁ ଟିକେ ଖାଇବ, ଘରେ ଟିକେ ଠାକୁରଙ୍କୁ ପ୍ରାର୍ଥନା କରିବ, ସମସ୍ତେ ମିଳିମିଶି ଯେତେବେଳେ ଲଞ୍ଚ ବା ଡିନର କରୁଛ ମିଳିମିଶି ଖାଇବ, ନିଜର ଭାବର ଆଦାନ ପ୍ରଦାନ କରିବ, ଏଇଥିରେ କଣ ବାବା ତାଙ୍କର ଉନ୍ନତି ହବ? ଏଟା ଆମର ମଙ୍ଗଳ, ଏଟା ମାନେ ମାନେ ମିନିମମ ଯଦି ଗୋଟେ ଛୋଟ ପିଲାକୁ ବି ବସିକି ବୁଝେଇଦେବେ ସେ ବୁଝିଯିବ। ତ ଏଥିରେ ସ୍ୱାର୍ଥ ଯୋଉ ନିହିତ ଅଛି ସେଟା ସବୁ ଆମ ପାଇଁ, ସବୁ ଜିନିଷ ମାନେ ଛୋଟ ଛୋଟ ଜିନିଷ ସେମାନେ ନଜର ରଖନ୍ତି, ଏଇ ଭିତରେ ଦେଇକି ମଣିଷ କଣ କରେ? ବେଳେବେଳେ ମିରାକିଲ ଦେଖିବାକୁ ପାଏ। ଠାକୁର କହୁଛନ୍ତି ମିରାକିଲଟା ଡେଲି ହୁଏ, ତୁ ଯଦି ମୋର ସଙ୍ଗ କରିବୁ, ମୋର ଯଦି ସବୁବେଳେ ତୁ ସଙ୍ଗ କରିବୁ, ତ ଡେଲି ମିରାକିଲ ଦେଖି ଦେଖି ଆମେ ବି ଅଭ୍ୟସ୍ତ ହେଇଯିବୁ, ହଁ ଏମିତି ହୁଏ। କିନ୍ତୁ ଯୋଉ ମିରାକିଲଟା ହଉଛି ମୋ ଲାଇଫରେ, ତାକୁ ଅନୁଭବ କରିବା ପାଇଁ, ତାକୁ ଜାଣିବା ପାଇଁ ମୋର ସାଧନା ଦରକାର। ଗୋଟେ ଛୋଟ ଅନୁଭୂତିରେ କହିବି ମୋ ଲାଇଫର, ଯେ ମିରାକିଲ କଥାରୁ ମନେ ପଡ଼ିଲା, ଆମେ ବାରିପଦାରେ ଥାଉ ସେତେବେଳେ, ପରମ ପୂଜ୍ୟବାଦ ଆଚାର୍ଯ୍ୟ ଦେବ ସେ ଦାଦାଙ୍କର ଶ୍ୱଶୁରଙ୍କର ଗୋଟେ ଆମ୍ବର ବାଗାନ ଅଛି ବାରିପଦାରେ, ହେମିଲଟନ ବାଗାନ ଗୋଟେ ଅଛି ସେଠି। ତ ପୂଜ୍ୟବାଦ ଦାଦାଙ୍କୁ ସେ ଆମ୍ବ ଖାଇବାକୁ ବହୁତ ପସନ୍ଦ, ସୁନ୍ଦରୀ ଆମ୍ବ ହୁଏ, ବହୁତ ମିଠା ହୁଏ, ଦାଦାଙ୍କୁ ଆମ୍ବ ଖାଇବା ପାଇଁ ବହୁତ ପସନ୍ଦ। ବାବା ଆମକୁ ଶ୍ରଦ୍ଧା, ବାବା ଯେତେବେଳେ ଆମକୁ କହିଲେ କି ପୂଜ୍ୟବାଦ ଦାଦା ସେ ଆମ୍ବ ବହୁତ ଭଲ ପାଆନ୍ତି, ଆମେ ଖରାଦିନେ ସ୍ନାନ ଉତ୍ସବରେ ବାହାରିଥିଲୁ ଯିବୁ ବୋଲି, ତ ବାବା କହିଲେ ସେ ଆମ୍ବ ଯାଉନୁ ସେ ବାଗାନୁ ନେଇ ଆସିବ, ଦାଦାଙ୍କ ପାଇଁ ଆମ୍ବ ନେଇଯିବ। ଆମେ ଖୁସି ହେଇଗଲୁ, ସବୁ ୟଙ୍ଗ ଥିଲୁ, ମୁଁ ଶ୍ରଦ୍ଧା ବଡ ଭାଇ ଥିଲେ, ଆଉ 2 ଜଣ ଗୁରୁ ଭାଇ ଥିଲେ, ଆମେ ଗଲୁ 10-15 କିଲୋ ଗୋଟେ ଆମ୍ବ ଗୋଟେ ପେଟି କରି 2-3ଟା ପେଟି ପ୍ୟାକ୍ କଲୁ, ପ୍ୟାକ୍ କରିକି ଆସିଲୁ। ବାବା ଆମେ ଯେତେବେଳେ ବାହାରିଲୁ, ମୋ ସ୍ୱର୍ଗୀୟ ବାବା ସେତେବେଳେ ଗୋଟେ କହିଲେ ଭଲ କଥା, ବାବାରେ ଏଟା ଭୋଗ ହିସାବରେ ନଉଛ, ୟାକୁ ତଳେ କୋଉଠି ରଖିବନି, ଯୋଉ ଭୋଗଟା ନେଇକି ଯାଉଛ ପୂଜିବା ଦାଦାଙ୍କ ପାଇଁ ତଳେ କୋଉଠି ରଖିବନି।
ଆମେ ଚେଷ୍ଟା କଲୁ, ୟଙ୍ଗ ତ ଥିଲୁ ସେତେବେଳକୁ ଠାକୁରଙ୍କୁ ଧରି ଉପରେ, ପ୍ଲସ ଟୁ ନା ଜଷ୍ଟ ବିଫା ମୁଁ ପଶିଥାଏ, ମୋ ବଡ ଭାଇ ସେମିତି ଗ୍ରାଜୁଏସନ ପାଇଁ ପଢୁଥାନ୍ତି, ମିଶିକି ଗଲୁ ଦେଓଘର। ମୁଣ୍ଡରେ ଏତିକି ଥାଏ କି ପେଟିଟାକୁ ତଳେ ଥୋଇବୁନି, କାରଣ ଏଟା ଭୋଗରେ ଲାଗିବ। ଆଉ ଆମର ସେତେବେଳକୁ ରିଜର୍ଭେସନ ବି ହେଇନଥାଏ, ଜେନେରାଲରେ ଗଲୁ, ବହୁତ କଷ୍ଟରେ ଯାଉ ଯାଇକି ଦେଓଘରେ ପହଞ୍ଚିଗଲୁ, କିନ୍ତୁ ପେଟିକୁ ତଳେ ରଖିବାକୁ ଦେଲୁ ନାହିଁ। ଷ୍ଟେସନ ଗଲୁ, ସେ ଅଟୋରେ ଗଲୁ, ଯୋଉଠି ଗଲୁ ପେଟିକୁ ତଳେ ରଖିଲୁ। ଚାରି ଜଣ ଯାଇକି ଆମେ ପୂଜ୍ୟବା ଦାଦାଙ୍କ ପାଖରେ ପହଞ୍ଚିଲୁ। ଯେତେବେଳେ ପହଞ୍ଚିଛୁ ମାନେ ପ୍ରଣାମ କରିଛୁ ନାହିଁ, ଆଚାର୍ଯ୍ୟ ଦେବ କହୁଛନ୍ତି ଏଇ କଣ ଆଣିଛ ସବୁ, ସେଗୁଡା ଛୁଆମାନେ ସବୁ କଣ ନେଇକି ଆସିଛ? ମୋ ବଡ ଶ୍ରଦ୍ଧା ବଡ ଭାଇ କହିଲେ ଆଜ୍ଞା ବାରିପଦାର ହେମିଲଟନ ଆମ୍ବ। ପୂଜ୍ୟବା ଦାଦାଙ୍କର ଖୁସିର ସୀମା ରହିଲାନି, କହିଲେ ଆ ଖୁବ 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 ବଢିଆ, ବଢିଆ ମିଠା ଆମ୍ବ ହେଇଥିବ, ଯାଇକି ମାଙ୍କ ପାଖେ ଦେଇ ଦେଇକି ଆସ। ଆମେ ଦୌଡିକି ଗଲୁ ମାଙ୍କ ପାଖକୁ, ମା ସେଠି ଉପରେ ଥାନ୍ତି, ରୋଷେଇ ଘରେ ଥାନ୍ତି, ଆମ ଶ୍ରଦ୍ଧେୟ ଗୌର ଭାଇ ଥାନ୍ତି, ସେ କହିଲେ ତମେ ବାହାରେ ଠିଆ ହବ, ମୁଁ ମାଙ୍କୁ ନିବେଦନ କରିକି ଆସେ। ତ ମା ଆସିକି ବସିଲେ ବାହାରେ, ଆମେ ପ୍ରଣାମ କଲୁ, ମା କହିଲେ କୋଟିକାର ଆମ୍ବ, ଆମେ କହିଲୁ ମା ବାରିପଦାର ଆମ୍ବ ହେମିଲଟନ ଆମ୍ବ। ମା ନିଜେ ପେଟି ଖୋଲିକି ଦିଟା ଆମ୍ବ ଦେଖିଲେ, କହିଲେ ଏଇଟା ଆଜି ବାବାଙ୍କର ଭୋଗ ପାଇଁ ରଖିଦିଅ, ମାନେ ପୂଜ୍ୟବା ଦାଦାଙ୍କ ସେଇ ଦିନର ଭୋଗ ପାଇଁ ସେ ଆମ୍ବ ଦିଟା କଢା ହେଲା, ବାକି ଆମ୍ବ ସାଇଡ଼ରେ ରଖିଦେଲେ। ଆମେ ପ୍ରଣାମ କରିକି ପଳେଇ ଆସୁଛୁ, ମା ଡାକିଲେ ହଠାତ୍, କହିଲେ ରୁହ, ସେ ପିଲାମାନଙ୍କୁ କୁହ ଯିବେନି। ଆମେ ଠିଆ ହେଲୁ କିଛି ସମୟ ପରେ, ଗୌରୀ ଭାଇ ଆମେ ଯୋଉ ଯେତିକି ବଡ ପେଟି ନେଇକି ଯାଇଥିଲୁ ତାର ତିନି ଡବଲ ଗୋଟେ ବଡ ବ୍ୟାଗ ଆମକୁ ଧରେଇଲେ, ଆମେ ତିନି ଜଣ ବି ମିଶିକି ସେ ବ୍ୟାଗ ଟେକି ପାରୁନୁ। ଆମେ ଭାବିଲୁ କଣ ୟା ଭିତରେ ଅଛି, ଏକୁ ମଣିଷ ଟେକି ପାରୁନି, ଏତେ ଓଜନ କଣ? ବହୁତ କଷ୍ଟରେ ଟେକି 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 ଆମେ ଟେଣ୍ଟ ପର୍ଯ୍ୟନ୍ତ ଆଣିଲୁ, ଯୋଉଠି ରୁମ୍ ମିଳିଥିଲା ରହିବା ପାଇଁ। ବିଶ୍ୱାସ କରିବେନି, ଯେତେବେଳେ ଖୋଲି ଦେଇଛୁ, ପୃଥିବୀର ସବୁ ପ୍ରକାର ମିଠା ତା ଭିତରେ ଥିଲା, ଲଡୁ, ରସଗୋଲା, ସେ ବୁନ୍ଦି, ଆମ୍ବ, ପେଡା, ମିଠା, ପେଠା, ମାନେ ଦୁନିଆର ମୁଁ ଜୀବନରେ ଏତିକି ମୁଁ ମିଠା ଦେଖିନି ମୋ ଲାଇଫରେ, ଆଉ ମୁଁ ମିଠା ଖାଇବାର ଗୋଟେ କାଙ୍ଗାଳି। ମାନେ ସେ ମିଠା ଦେଖିକି ଆମେ ଅଧା ସେଠି ଖାଇଗଲୁ, ତାପରେ ଆନନ୍ଦ ବଜାର ଗଲୁ, ଆନନ୍ଦ ବଜାର ସାଙ୍ଗରେ ଆମ୍ବ ନେଇକି ଗଲୁ, ସେ ଆମ୍ବ ମେଞ୍ଚି ଥିଲା ତାକୁ ବି ଖାଇଲୁ, ଖାଇ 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 3 ଦିନ ସେ ମିଠା ଆମ୍ବ ସରିଗଲା, ସାରିଦେଲୁ। ତୁ 3 ଦିନ ଖଣ୍ଡେ ଦେଓଘରେ ରହିଲୁ। ତୃତୀୟ ଦିନ ଯେତେବେଳେ ଆସୁଛୁ, ପୂଜ୍ୟବା ଦାଦାଙ୍କୁ ପ୍ରଣାମ କରିକି କହିଲୁ ଆମେ ଯିବୁ ବୋଲି କହିଲୁ, ପୂଜ୍ୟବା ଦାଦା କହିଲେ ଦେଖିକି ଯିବ। ପୁଣି ଯେତେବେଳେ ମାଙ୍କ ପାଖକୁ ଗଲୁ ପ୍ରଣାମ କରିବା ପାଇଁ, ବିଶ୍ୱାସ କରିବେନି, ସେଇଭଳିଆ ଆହୁରି ଗୋଟେ ବ୍ୟାଗ ଆମକୁ ଦେଲେ। ମାନେ ଆମେ କେତିକି ଅଳ୍ପ ଟିକେ ଆମ୍ବ ନେଇକି ଯାଇଛୁ, ତା ବଦଳରେ ସେ ଆମକୁ ଭରି ଭରି ଦଉଛନ୍ତି। ବିଶ୍ୱାସ କରିବେନି, ଯେତେବେଳେ ଦେଲାବେଳେ ମା ଗୋଟେ କଥା କହିଲେ, ଆକୁ ନେଇକି ଯାଉଛ ମିଳିମିଶି ଖାଇବ। ଆମେ କହିଲୁ ହଁ ଠିକ ଅଛି, ତ ବଡ ବ୍ୟାଗଟା ଅଛି, ସମସ୍ତେ ମିଳିମିଶି ଖାଇବା, କହିଲେ ମିଳିମିଶି ଖାଇବ, କହିଦେଇଛନ୍ତି। ଆମେ ସେ ବ୍ୟାଗଟି ଧରିକି ରିଟର୍ନ କରୁଛୁ। ବିଶ୍ୱାସ କରିବେନି, ଆସାନସୋଲ ପରେ ଆଦ୍ରା ଷ୍ଟେସନ ଆସେ, ସେଇଠି ଗୋଟେ ଟ୍ରେନ୍ ଆମର ଚେଞ୍ଜ କରିବାକୁ ଥାଏ, ଆଉ ସାଙ୍ଗରେ ଫେରିଲା ବେଳକୁ ପାଖାପାଖି 15-20 ଗୁରୁ ଭାଇ ଆମ ସାଙ୍ଗରେ ଫେରୁଥାନ୍ତି। ଯେତେବେଳେ ସେ ଆଦ୍ରା ଷ୍ଟେସନ ପହଞ୍ଚିଛୁ, ସେଇ ଟ୍ରେନ୍ଟି ମିସ୍ ହେଇଗଲା। ସକାଳେ ପୁଣି ଭୋର 2:30 ବେଳେ ଯାଇକି ନୀଳାଞ୍ଚଳ ଏକ୍ସପ୍ରେସ ଥିଲା, ଯିଏ ଯାଇକି ବାଲେଶ୍ୱରରେ ପହଞ୍ଚିବ। ସନ୍ଧ୍ୟା 8 ପରେ ସେ ଆଦ୍ରା ଷ୍ଟେସନ ନା ଖାଇବା ନା ପିଇବା ସେ ଷ୍ଟେସନ କିଛି ବି ନାହିଁ, କୌଣସି ପ୍ରକାର ସୁବିଧା ନାହିଁ। ଆଉ ଯେହେତୁ 90% ଗୁରୁ ଭାଇ ସୁସ୍ଥନୀ ଧାରିଥିଲେ, ସେମାନେ ବାହାରେ ବି କୋଉଠି ହଠାତ୍ ଯାଇ ଖାଇପାରିବେନି। ଯୋଉମାନେ ଖାଇବାର ସୁବିଧା ଥିଲା ସେମାନେ ଯାଇକି ବାହାରେ ଖାଇଲେ। ସେତେବେଳକୁ ମୋ ବଡ ଭାଇଙ୍କ ମୁଣ୍ଡରେ ଷ୍ଟ୍ରାଇକ୍ କଲା, ପୂଜନୀୟ ବଡ ବୌଦି ମା ଆମକୁ ଦେଇଥିଲେ ବ୍ୟାଗ, ଚାଲ ସେଟା କାଢିବା। ଆପଣ ବିଶ୍ୱାସ କରିବେନି, ଲକ୍ଷ୍ମୀଙ୍କ ଭଣ୍ଡାର ଭଳିଆ 15-20 ଜଣ ସେ ବ୍ୟାଗରୁ ହାତ ପୁରେଇକି ଖାଉଥାନ୍ତି, ସେ ମିଠା ସରୁ ନଥାଏ। ସେ ମିଠା ଆମ୍ବ ପୁଣି ଯେମିତି ଯେତିକି ସେ ବ୍ୟାଗରେ ଭରିକି ଦେଇଥିଲେ, ଆମେ କଣ୍ଟିନ୍ୟୁଅସଲି ଖାଇ ଚାଲିଛୁ, କଣ୍ଟିନ୍ୟୁଅସଲି ସେ ସରୁ ହିଁ ନାହିଁ ମିଠା, ହାତ ପୁରଉଛୁ ଖାଉଛୁ, ହାତ ପୁରଉଛୁ ଖାଉଛୁ, ଗଣାଗଣି ନାହିଁ କଣ ଅଛି, ଯାହାକୁ ଯୋଉ ମିଠା ଭଲ ପାଇଲା ଖାଇଲୁ। ଯେତେବେଳେ ସମସ୍ତଙ୍କ ପେଟ ପୁରିଗଲା, ମୁଁ ଅଣ୍ଡାଳ ଦେଲାକୁ ଲାଷ୍ଟ ଗୋଟେ ଲଡ଼ୁଟିଏ ଥିଲା, ତାକୁ ମୁଁ ଖାଇଦେଲି, ସରିଗଲା ସେ ବ୍ୟାଗ ଶେଷ। ଭାବନ୍ତୁ ଯେତେବେଳେ ଆମେ ପୂଜ୍ୟବା ଦାଦାଙ୍କ ପାଇଁ ସେ ମାନେ ଯୋଉ ଅନ୍ତର୍ଜାମିତ, ଆମେ ଭାବୁ କି ସେ ଖାଲି ମାନେ ଲୌକିକ ଜିନିଷ ଦେଖନ୍ତି, ସେ ତା ଉପର ବଡ ଜିନିଷଟା ଦେଖନ୍ତି, ସେଟା ସେଟା ଆମ ପାଇଁ ଅଲୌକିକ ହେଇଯାଏ। ଆମେ ତାଙ୍କ ପାଇଁ 10 କଲେ ସେ ଆମ ପାଇଁ 1000 ଢାଳି ଦିଅନ୍ତି। ଛୁଆମାନେ ସେ ରାତିରେ ଆମେ କିଛି ବି ଖାଇବାକୁ ପାଇନଥାନ୍ତୁ। ଏଇ ଯୋଉ ଥରେ ତ ବ୍ୟାଗ ଭରିକି ଦେଇଥିଲେ, ଶେଷ ଥର ଯେତେବେଳେ ଦେଲେ ପୁଣି କହିଲେ ମିଳିମିଶି ଖାଇବ। ମୁଁ କହିଲି ଆମେ ପହଞ୍ଚିଗଲା ପରେ ସାଇ ପଡ଼ିଶା ବାଣ୍ଟିବା, ଆଉ ନା ତା ମାନେ ସେ ଜାଣିଛନ୍ତି ଏଗୁଡା ଟ୍ରେନ୍ ଫେଲ୍ ହେବେ। ତ କହିବାର ଉଦ୍ଦେଶ୍ୟ, ମୁଁ ଯେତେବେଳେ ଇଷ୍ଟଙ୍କ ପାଇଁ କରିବି, ମୁଁ ଯଦି କରିବା ମୋର ଯଦି ପ୍ରଚେଷ୍ଟାଟା ଅଛି, ତାହେଲେ ଯାଇକି ମୋର ଅନୁଭୂତି ହବ, ବିନା ପ୍ରଚେଷ୍ଟାର ଅନୁଭୂତି ହବନି। ଆଉ ତାଙ୍କୁ ମୁଁ ଯୋଉ ରୂପରେ ଦେଖିବି, ଯୋଉ ଭାବରେ ନିଜକୁ ସମର୍ପଣ କରିବି, ସେଇ ଭାବଟା ମୋ ଭିତରେ ପ୍ରତିଫଳିତ ହେଇକି ସେ ମୋ ସାମ୍ନାରେ ବିଦ୍ୟମାନ ହେବେ। ଭାଇ ଛୋଟ କଥାଟେ କହୁଥିଲେ, ଯୋଉ ବିରାଡ଼ି କୁକୁରର କଥା ଠାକୁର ସେଠି କହୁଛନ୍ତି କେଷ୍ଟଦାଙ୍କୁ, ଏଟା 3 ପ୍ରକାର ଇଷ୍ଟ ପ୍ରାଣତା ଅଛି। ଗୋଟେ ହଉଛି ପ୍ୟାସନ୍ ପରୱେଡିଂ, ପ୍ରବୃତ୍ତିକୁ କାଟିକି ବୃତ୍ତି ଭେଦି ଟାଣ, ଯୋଉଟା ଆମେ କହୁ ବୃତ୍ତି ଭେଦି ଟାଣ। ତାପରେ ହଉଛି ପ୍ରବୃତ୍ତି ସମଝୋତାକାରୀ ମାନେ କମ୍ପ୍ରମାଇଜ। ଥାର୍ଡ ହଉଛି ପେସିଓନେଟ୍ ଆଟାଚମେଣ୍ଟ ମାନେ ପ୍ରବୃତ୍ତି ମୁଖୀ ଆଟାଚମେଣ୍ଟ ଠାକୁରଙ୍କ ପ୍ରତି। ଫାର୍ଷ୍ଟଟା ହଉଛି ମାନେ ପେସନ୍ ପରୱେଡିଂ ଆଟିଚ୍ୟୁଡ୍, ହଉଛି ମୁଁ ମୋ ସାମ୍ନାରେ କୌଣସି ପ୍ରବୃତ୍ତି
केही इम्पोर्टाण्ट नुह मो इष्टको सामनाले म इष्टको हि प्राधान्य देवी जोटा परम पूज्य बा शिष्य वरदानको थिला आज भी आम आचार्यदेवको देखुछु पूजनीय बाबाजीको देखुछु प्रतिटि कर्मले तांकर इष्ट प्रतिटि कर्मले तांकर ठाकुर बिना ठाकुरले तांकर काम हुए ना से जो पैशन फॉरवर्डिंग एटिट्यूड जो बिराडी कुकुर कथा भाई एग्जांपल दउथले पर एग्जैक्टली बिराडीटा जेपर्यंत ठाकुर पाखे थिला जेपर्यंत ठाकुर ताकु आघात देइनांदी जेतेबेले आघात देले से छिटकी की पड़ेला आम अवस्था सेही भलिया आमे जेपर्यंत सत्संग जीवु आराम से आनंद बजार खाइलु भजन कीर्तन एंजॉय कलु पळि आसलु भल लागिला सत्संग बहुत भल लागिला सकाळ उठिवार अछि एइठी मते बे कष्ट हला मु छिटकी गली इष्टवृत्ति देवार अछि कष्ट हला छिटकी गली तीस दिन दिन नै कि उपासना केन्द्र बा मंदिर रे देवार अछि मु छिटकी गली ठाकुर कहते एटा हूँ कौन कंप्रोमाइज मत जो भल लगे मत ठाकुर फिलोसफी भल लगे किंतु मो दीक्षा ने मत ठाकुर जिनस भल लगे आनंद बजार खाया भल लगे भजन कीर्तन शुणा को भल लगे गुरुहे मान कथ शुणा को भल लगे किंतु मो दीक्षा ने कारण ये प्रवृत्ति मत अटक ए प्रवृत्ति जो षड़ ऋपु आम अच्छी अष्टपाश अच्छी भंग न कला पर्यंत मु प्रकृत भगवान देखिपरि सत्यता देखिपरि से पैसन फॉरवर्डिंग एटीट्यूड हवा दरकार वृत्ति को भेदिकी मत जीवार अच्छे केमिति हबो तांक पाखरे वृत्ति टाकु मु समर्पण कर देबी गोटे मीनिंगफुल एडजस्टमेंट रे नै एसिबी मते सब जिनस करियार छै मते सब सब इष्ट को नै कि करियार छै मार्केट गली फल टिके किणु छी ठाकुर पाइने भोग टिके फल नै जे छुआ पाइने ड्रेस किनिया को जाउ छी ठाकुर पाइने गोटे कपडा टे भलटे कपडा टे नै जे ए ठाकुर गोटे आस्थान टे भलटे सजै छी ठाकुर गोटे पर्दा टे मटी आनी के लगै दिए ए जो ठाकुर पाइने करिवा भितर देखि मु निजे केतेबेले सजाडी हि जाइ छी जब ठाकुर घर पर्दा टे भल लगुच मैंने मो घर भी सुंदर पर्दा टे लगे मुझ चाहिए मो गुरु भाई आसवे जो आपायन केमी कर मो निज बड़ भाई आसे मुझे कर था कि मो निज सान भाई मैंने आसते जमी आपायन कर था यहाँ करवा भितर देखिए ठाकुर कहते संघति शक्ति आसीज आज आम बैंगलोर सहर रोचु आमको लगे कि आम एकला अच्छे गुरु भाई मान घर एत सपोर्ट कहीं भल पाइबा से ठाकुर प्रति भल पाइबा आम घर उपजोजना केन्द्र अच्छी जो दिन फास्ट स्टार्ट होता हार्डली 20-25 गुरु भाई थे एना 40-45-60-70 गुरु भाई होगले मैंने गोटे फोन कल जिते कोरोना सिचुएसन ना आम तो छोट घर टाइम कि भर्ती हो जाती गुरु भाई 100-120 लोक हो जाती सत्संग मत भी निजे आश्चर्य लगे बैंगलोर भाया सहर से छोट उपजोजना केन्द्र 120 लोक सत्संग केमी पसबल एटा ठाकुर दया बिना हमनी भल पाइबा पड़ो गोटे सूत्र बांधि हाँ पड़ो जमी गोटे मालटा तैयारी करने आम सूता टाक धरिकी से मालटा को गुंथु ताक सब फूल गुड़ा रुहे ठाकुर हूँ से सूता आम मैंने हूँ से फूल जदि गोटे फूल आम आम कह गुरु भाई भल नुह ये गुरु भाई भल नुह ना तार आत्मस्वार्थ प्रतिष्ठा से करुच्ची किए मीछ कौच किए कौन करा भाव आम निजे हईराण होगा कारण जो आम गुलदस्ता तैयारी करू गोटे भल फूल गुंथा तैयारी करू से भेरिटी कलर रूल था ସେମାନେ କେବେ ଅଲଗା ହୁଅନ୍ତି କେତେବେଳେ ଯଦି ସୂତାଟା ବନ୍ଧା ହେଇକି ଥାଏ ସେଇ ସୂତା ହଉଛନ୍ତି ଆମର ଇଷ୍ଟ ଭେରାଇଟି ଲୋକ ରହିବେ ମୋ ଭିତରେ କଣ ଭୁଲ ନାହିଁ ମୁଁ କଣ କେବେ ମିଛ କହିନି ମୁଁ କେବେ ଠାକୁରଙ୍କୁ ଧରିକି କଣ 100% କରୁଛି ନା ମୁଁ ବି ଭୁଲ କରୁଛି କିନ୍ତୁ କରିବା ଭିତରେ ଦେଇକି ମୁଁ ଚେଷ୍ଟା କରିବି ରେକ୍ଟିଫାଏ ହେବି ଯଦି ଗୋଟେ ଗୁରୁ ଭାଇଟେ ଭୁଲ କରୁଛି ତାକୁ ଏକଲାରେ ଡାକିକି ଭାଇ ଏଇ ଜାଗାରେ ଭୁଲ ହଉଛି ଆମେ ଟିକେ ରେକ୍ଟିଫାଏ କରିଦେଲେ ଭଲ ହୁଅନ୍ତା ନା କି ତାକୁ ପବ୍ଲିକଲି ମୁଁ ତାକୁ ହାରେସ୍ କରିବି ପବ୍ଲିକଲି ମୁଁ ତାକୁ ଏମ୍ବ୍ରେସ୍ କରିବି ଠାକୁର ଏଇ ଜିନିଷ ଚାହୁଁଛନ୍ତି ଯଦି ମୁଁ ଗୋଟେ ଭୁଲ କରୁଛି ମୁଁ କୋଉ ଗୁରୁ ଭାଇକୁ ଯାଇକି ବଡ ଭାଇ ହିସାବରେ ପଚାରିବି ଭାଇ ମୋର ଗୋଟେ ଭୁଲ ରହିଯାଉଛି କି ମତେ ଆପଣ ଦୟାକରି କହିଦଉଥିବେ ଏଇ ଯୋଉ ନିଜ ନିଜ ଭିତରେ ଆଦାନ ପ୍ରଦାନଟା ସେଇଟା ପୂଜନୀୟ ବାବା ତାଙ୍କୁ ବହୁତ ଭଲ ଲାଗେ ପୂଜବା ଦାଦାଙ୍କୁ ବି ବହୁତ ଖୁସି ଆନନ୍ଦ ଦିଏ କାଲି ଆମ ଡକ୍ଟର ହେମନ୍ତ ନାୟକ ସେ ବଢିଆ ଜାଜନୀ କହୁଥିଲେ କହିଲେ ମୁଁ ଗୋଟେ ଇଷ୍ଟ କର୍ମରେ ବ୍ୟସ୍ତ ଅଛି ମୋର ମୁଣ୍ଡରେ ଅଛି ସେ ଲୋକଟାକୁ ସାମିଲ କରିବି ନା ନାହିଁ କରିବି ନା ନାହିଁ ପୂଜନ ଅବିନ୍ଦାଙ୍କୁ ଦେଖିଲି ଦିନେ ଅନଲାଇନ୍ ଅଛନ୍ତି ତାଙ୍କୁ ଟିକେ କଲ୍ କରିଦେଲି ପୂଜନ ଅବିନ୍ଦା ଏତେ ଛୋଟ ବୟସ 17-18 ବର୍ଷର ସେ ଜଣେ ଯୁବକ ସେ କହୁଛନ୍ତି ସେ ଲୋକଟାର କଲେକ୍ସନ କାପାସିଟିଟା ବହୁତ ଭଲ ତାକୁ ସେଇଥିରେ ୟୁଟିଲାଇଜ୍ କର ମାନେ ଭାବନ୍ତୁ ଅନେକ ଖରାପ ଗୁଣ ଆମ ଭିତରେ ଥାଇପାରେ କିନ୍ତୁ ଗୋଟେ ନା ଗୋଟେ ପସିବିଲିଟିସ୍ ତ ଅଛି ସେ ପସିବିଲିଟିସ୍ଟାକୁ ଆମ ଭିତରୁ ବାହାର କରିବାର ଅଛି ଆଉ ସେଟା ଇଷ୍ଟ ହିଁ କରିପାରିବେ ଆମେ ଯେତେବେଳେ ଗୋଟେ ଜିନିଷଟାକୁ ଚେଷ୍ଟା କରୁ ପରିବର୍ତ୍ତନ କରିବା ପାଇଁ ଯେତେବେଳେ ପାରୁନା ଭାଙ୍ଗିଦେଉ କିନ୍ତୁ ଇଷ୍ଟ କେବେ ଭାଙ୍ଗନ୍ତିନି ଯେ ମଙ୍ଗଳକାରୀ ସେ କେବେ ଭାଙ୍ଗନ୍ତିନି ସେ ତାକୁ ସଜେଇ ଦେବାକୁ ଚେଷ୍ଟା କରନ୍ତି ଏଇ ଯୋଉ ରେକ୍ଟିଫିକେସନ ପ୍ରୋସେସ୍ଟା ଆମକୁ ମାନିବାକୁ ପଡିବ କିନ୍ତୁ ଏ ଯୋଉ ଶିକ୍ଷା ଦୀକ୍ଷା ବିବାହ କଥାଟାକୁ ଆମକୁ ଷ୍ଟ୍ରଙ୍ଗଲି ମାନିବାକୁ ପଡିବ ମୋ ଶିକ୍ଷା ମାନେ ମୋ ଶିକ୍ଷାର ଧାରାଟା ଯେମିତି ଷ୍ଟ୍ରଙ୍ଗ ରଖିବି ଦୀକ୍ଷାର ଧାରାଟା ବି ସେମିତି ଷ୍ଟ୍ରଙ୍ଗ ରଖିବି ଶିକ୍ଷାଟା କେତେବେଳେ ହବ ଏଜୁକେସନ ଯେମିତି କହିଲି 5 ବର୍ଷ ଆଗରୁ ଆମର ଏଜୁକେସନ ସରିଯାଉଛି 5 ବର୍ଷ ଆଗରୁ ଆମର ଏଜୁକେସନ ସରିଯାଉଛି ତାପରେ ଯାହା ଆମେ ପଢୁଛୁ ଦାଟ୍ ଇଜ୍ ଲିଟରେସି ତାପରେ ଆସିବ ଦୀକ୍ଷା ଦୀକ୍ଷା ଆମକୁ ଦକ୍ଷ କରି ତଳିବ
ଯେମିତି ସେ ଭାଇ ଜଣଙ୍କ ବଲ୍ ଯେମିତି ଖେଳି ଦଉଛନ୍ତି 10-15 ଗୋଟେ ଦିଟା ହାତ ନେଇକି ଆମେ ସେମିତି ଖେଳିବାକୁ ପଡିବ। ଆମ ସବୁ ସବୁ ଆମର ଯୋଉ ମହାଜୀବନ ଆମେ କହୁ ପଞ୍ଚ ମହାଜୀବନ ତାକୁ ବାଲାନ୍ସ କରିବା ପାଇଁ ହିଁ ଆମକୁ ଦୀକ୍ଷାଟା ଦରକାର। ଆସି ଯୋଉ ବାଲାନ୍ସ କରିବା ପାଇଁ ଆମକୁ ପ୍ରାକ୍ଟିସ କରିବା ଦରକାର, ରେଗୁଲାର ପ୍ରାକ୍ଟିସ ଯୋଉଟା କି ଯଜନ ଯାଜନ ଇଷ୍ଟପତି ସ୍ୱସ୍ତନୀ ତ ଆହୁରି ଗୋଟେ ମହାନିୟମ। ତା ପାଇଁ ତ କହିଲେ ନା ମାନେ ଗୋଟେ 2-3 ଦିନ ପଳେଇବ ଖାଲି ସ୍ୱସ୍ତନୀ ଉପରେ। ସ୍ୱସ୍ତନୀ ଯୋଉ 5ଟା ନିୟମ ଅଛି, ପ୍ରଥମ ହଉଛି ଫିଜିକାଲ ହାରମୋନି ଓ ଦେହଟାକୁ ଶରୀରକୁ ଶିବ ବିଗ୍ରହ ମନେ କରିବେ। ସେକେଣ୍ଡ ହଉଛି ମେଣ୍ଟାଲ ହାରମୋନି, ମୋ ଯେତିକି ଥଟ୍ ପ୍ରୋସେସ ଅଛି ତାକୁ ଫାର୍ଷ୍ଟ କ୍ଲିୟର କରିବି। ଥାର୍ଡ ହଉଛି କଣ, ଯେତେବେଳେ ଶୁଭ ଚିନ୍ତା ଆସିଲା ତାକୁ ମୁଁ ସୁକର୍ମରେ ନିୟୋଜିତ କରିବି। କେମିତି, ଯାହା ଶୁଭ ଚିନ୍ତା ଆସିଲା ସେଟା ହଉଛି ମୋଟର ଆଉ ସେନ୍ସରୀ ନର୍ଭର କୋଡିନେସନ, ସେଟା ମେଡିଟେସନ ଦ୍ୱାରା ହୁଏ, ଜପ ଧ୍ୟାନ ଦ୍ୱାରା ସେଟା ପସିବଲ ହୁଏ। ଫୋର୍ଥରେ ଠାକୁର କହୁଛନ୍ତି ଏନଭାରନମେଣ୍ଟାଲ, ପରିବେଶକୁ ଦେଖିବ, ଏନଭାରନମେଣ୍ଟାଲ ହାରମୋନି, ମୋ ପରିବେଶରେ କିଏ ସୁଖ ସୁବିଧାରେ ଅଛି ନା ନାହିଁ, କାହାକୁ କଷ୍ଟ ନାହିଁ ତ, କିଏ ଦୁଃଖ ଭୋଗୁନି ତ, ସବୁ ଜିନିଷ ନେଇକି ଆମକୁ ମାନେ ପୋଜେସିଭ ହବାକୁ ପଡିବ ସୋସାଇଟିକୁ ନେଇକି। ଫାଇନାଲି ଆସୁଛି ଇଷ୍ଟ ଭରଣ, ସ୍ୱସ୍ତନୀ ପାଇଁ ଯୋଉ ଆମେ ଭରଣ କରୁ, ମୋର ନିଜର ଖାଇବାରେ ଯେତିକି ଖର୍ଚ୍ଚ ହଉଛି ସେଇ ମୂଲ୍ୟ, ଆମେ ଖାଇବା ପାଇଁ ଯେତିକି ଟଙ୍କା ଖର୍ଚ୍ଚ କରୁଛୁ ଆଜିକାଲିକା ଦୁନିଆରେ, ଗୋଟେ ଏଟଲିଷ୍ଟ ଗୋଟେ ପ୍ରହରର ମୋର ଖାଇବାର ମୂଲ୍ୟଟା ମୁଁ ଠାକୁରଙ୍କୁ ଯେମିତି ଅର୍ଘ୍ୟ ଦେଇପାରେ, ତା ଦ୍ଵାରା କଣ ହବ, ମୋର ନିଜର ରେଡିଓନେସ୍ ଗ୍ରୁପ ବଢିବ, ମୋର ନିଜର ଅର୍ଜନ ପଟୁତାଟା ବଢିବ। ଠାକୁରଙ୍କୁ ଦବା ଭିତରେ ଦେଇକି, ଭଲ ପାଇବା ଭିତରେ ଦେଇକି, ମୁଁ କେତେବେଳେ କଣ ରୋଜଗାର କରିସାରିବି ସେଟା ମୁଁ ବି ଜାଣିବିନି। ସେଥିପାଇଁ ଇଷ୍ଟଙ୍କ ପାଇଁ କରିଲେ ମଣିଷ ହେଇ ଉଠେ। ଠାକୁରଙ୍କୁ ଗୋଟେ ଜାଗାରେ ଇଷ୍ଟ ପ୍ରସଙ୍ଗରେ ପଢୁଥିଲି, ଠାକୁର କହୁଛନ୍ତି ମୁଁ ଚାହେଁ ତମେ ଯେମିତି 5-7ଟା ଫ୍ୟାମିଲିକୁ ଚଳେଇ ପାର। ଭାବନ୍ତୁ କେତେ ଆଶା ଠାକୁରଙ୍କର, ମୁଁ ତ ନିଜେ ଚଳିବି ଚଳିବି, ଯେମିତି 5-7ଟା ଫ୍ୟାମିଲିକୁ ମୁଁ ଚଳେଇ ପାରୁଥିବି ସେଇଭଳିଆ କାପାସିଟି ଥିବା ଦରକାର। ତ ମତେ ସେଇଭଳିଆ କୁଟୀର ଶିଳ୍ପ ଶିକ୍ଷାର ଅଛି, ସେଇଭଳିଆ ବିଜନେସ ଓରିଏଣ୍ଟେଡ ହେଇକି ଲୋକଙ୍କୁ ସ୍କୋପ ଦେବାର ଅଛି ଜବ ପାଇଁ। ତ ଏଇ ଯୋଉ ଜିନିଷଟା ଶିଖେଇବ କିଏ, ଗୋଟେ ସମାଜରେ ଗୋଟେ ଭଲ ସନ୍ତାନ ହବା ପାଇଁ, ଗୋଟେ ଭଲ ବାବା ହବା ପାଇଁ, ଗୋଟେ ଭଲ ମା ହବା ପାଇଁ, ଗୋଟେ ଭଲ ଶିକ୍ଷକ ହବା ପାଇଁ, ଗୋଟେ ଭଲ ଡାକ୍ତର ହବା ପାଇଁ ଠାକୁର କୌଣସି ଜିନିଷ ବାଦ ଦେଇନାହାନ୍ତି, କୌଣସି ଜିନିଷ ବାଦ ଦେଇନାହାନ୍ତି। ସେଥିପାଇଁ ତାଙ୍କୁ ଧରିଲେ ହିଁ ଆମେ ସମସ୍ତଙ୍କୁ ପାଇପାରିବା, ସବୁ କ୍ୟାରେକ୍ଟର ସମାହିତ ହେଇପାରିବା। ତେଣୁ ଆସନ୍ତୁ ସମୟ ସାପେକ୍ଷ, ସତ୍ସଙ୍ଗ ତ ସମୟ ନିର୍ଦ୍ଦିଷ୍ଟ, ତେଣୁ ପୁଣି ଆଉ ଥରେ ମୁଁ କୁନା ଭାଇଙ୍କୁ ଆଉ ଆମର ସତ୍ସଙ୍ଗ ବିହାର ଭବାନୀପାଟଣା ସତ୍ସଙ୍ଗ ବିହାର ସମସ୍ତଙ୍କୁ ମୁଁ ମୋର ଆନ୍ତରିକ ମୋର ପ୍ରଣାମ ଜଣାଉଛି। ତେଣୁ ସମସ୍ତଙ୍କର ସର୍ବାଙ୍ଗୀନ ମଙ୍ଗଳ ଠାକୁର କରନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ଏତିକି କହି ମୋ ବକ୍ତବ୍ୟ ରଖୁଛି। ଜୟ ଗୁରୁ। କୈଳାସ ଭାଇ ଆପଣ ମ୍ୟୁଟ୍ କରନ୍ତୁ। ଖୁବ ସୁନ୍ଦର, ଜୟ ଗୁରୁ। ପ୍ରୀତୋଷ ଭାଇ ବହୁତ ବଢିଆ ତର୍ଜମା।